ମୟୂରଭଞ୍ଜ ଜିଲ୍ଲାରେ 31ତମ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା January 17 ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ଶୋଭାଯାତ୍ରା ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସୁରକ୍ଷିତ ରୁହନ୍ତୁ ସୁଖୀ ରୁହନ୍ତୁ ବାର୍ତ୍ତା ଦେଇ ସହର ପରିକ୍ରମା କରିଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଙ୍କ ସହ ସ୍ଥାନୀୟ ଯୁବକ ଆରକ୍ଷୀ ବାହିନୀ ଓ ଆଞ୍ଚଳିକ ପରିବହନ କର୍ମଚାରୀମାନେ ସାମିଲ ହୋଇଥିଲେ। ଏହାସହ ନୋ ହେଲମେଟ୍ ନୋ ପେଟ୍ରୋଲ ନାରା ଦେବା ସହ ଛାତ୍ରଛାତ୍ରୀମାନେ ପଥ ପ୍ରାନ୍ତ ନୃତ୍ୟ ପରିବେଷଣ କରିଥିଲେ। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।